हाय पिला माने, आज आम इकोनॉमी चैप्टर पढ़ा इन्फ्लेशन विषय रे। तो इन्फ्लेशन कौन, इन्फ्लेशन टाइप्स, इन्फ्लेशन कजेस, ए सब गुराक आज आम कि नॉलेज ग्रहण करिबा। ताले इन्फ्लेशन माने मीनिंग रे कौन अच्छी ना, इन्फ्लेशन मीनिंग, इन्फ्लेशन इज डिफाइंड एज एन इंक्रीज इन द प्राइस ऑफ मोस्ट एवरीडे गुड्स सर्विसेज सच एज फूड, क्लॉथिंग, हाउसिंग, रिक्रिएशन, ट्रांसपोर्टेशन एसेट्रा। ताले इन्फ्लेशन ओडिया हूँ दर वृद्धि, जहाँ को आम कही था साधारणतः महंगाई बा जहाँ को आम मुद्रास्फीति बोली। इन्फ्लेशन अर्थ कौन ना, आम जो रेगुलरली सब जिनस यूज करवरीडे जिनस आम जो यूज करमती खाइबापाई कि आमर पिंधापाई कि आम रिक्रिएशनल आक्टिविटी जो गुराक कि आम धर बुलवाक कड़े गलु कि कौन किणवाक चाहूँ, तेल ए सब जिनस सब जहाँ मानने आम एव्रीडे यूज करुचु, जदि यू जिनस गुड़िकर प्राइस हाइक हो जाए सब जिनस गुड़िकर प्राइस कह जाए ना राइज हो जाए, तेल आम ही कह इन्फ्लेशन बा दर वृद्धि। अर्थात जदि गोटे जिनसर दर वृद्धि होने इन्फ्लेशन कहवा ना। इन्फ्लेशन साधारणतः तो बहुत सारा जिनस मानने ग्रुप अफ कमोडिटीज को लेकिन मानते मानने इन्फ्लेशन बाहर करा जाए था, बुझा पड़ा। तो इन्फ्लेशन इज डिफाइंड एज एन इंक्रीज इन द प्राइस ऑफ मोस्ट एवरीडे गुड्स सर्विसेज, से लिखा जाए इन्फ्लेशन आमर कौन हुए ना, इंक्रीज इन द प्राइस ऑफ मोस्ट एवरीडे गुड्स जो गुराक आम डेली यूज करुचे। धर खाइबार ब्रेड र प्राइस हो कि चाउल प्राइस आम बर्तमान अच्छी धर दस टाँचा जदि हाइक हो प्राइसटा कोड़े टाँचा हो जाए आम कौन चाउल खाइबा बंद करदे कि आमको जहाँ भी तो भोक लगे ना, भोक कौन आम बंद हो प्राइस हाइक हो कौन भोक लगे बंद होमती तो हो पारा ना। तो से प्राइस कौन हो ना, चाउल हो कि ब्रेड रो कि बहुत सारा खाइबा जिनस कौन ना प्राइस हाइक होमें जो सर्विस सब पाच जमती कि एजुकेशन हो कि आम हेल्थ सर्विस हो ये सब प्राइस जिते बड़े हाइक हो आम से प्रकार परिस्थिति को कहू साधारणतः कौन ना इन्फ्लेशन बोलिकिना कहू। आर सेकेंड पॉइंट इन्फ्लेशन कौन ना, जिते बड़े प्राइस हाइक हो तार अर्थ मनी रैल्यू कौन हो डिक्रीज हो जा। अर्थात जमी गोटे एग्जाम्पल दौर प्रथम सधर शहे घरे पेरेन्ट्स कौन कले ना शहे टाँचा दे कहले कि जा के जीए आलु नहीं आसब कौन नहीं आसब ना के जीए आलु नहीं आसब। तो शहे टकरत गोटे मंथ पूर्व शहे टकरे के जीए आलु मिली जाऊला। मुझे एग्जाम्पल दूसरी बर्तमान शहे टकरे के जीए आलु मिलूनी, के जीए आलुर मूल्य साधारणतः अठर व कोड़े टाँचा रोच। तो मुझे एग्जाम्पल कि आपको कहे धर शहे टाँचा नहीं आपड़ गले मार्केट को आप के जीए आलु नहीं आसिले मात्र ठीक आर मसे पर आपड़ जाऊँ कि आर तीन मस परे आपण जाउचंती से 100 टंका नै कि जाइचंती किंतु सेथिरे दुकानि आपणकु केजी आळु दबाकु मना करछि सेठी से आपणकु कहउछि मु एथिरे 100 टंका रे वर्तमान मु तमकु हाफ केजी आळु देबी। अर्थात एठी मनी रो वैल्यू कोन होइछि ना कमी जाइछि 100 टंका रे वैल्यू आगुरु 100 टंका रे वैल्यू थिला सेथिरे आपण गोटे केजी आळु नै आसी परथिले वर्तमान कंतु इन्फ्लेशन जोगु कोन हेला ना 100 टंका गोटे आळु रो माने गोटे केजी आळु रो दाम 100 टंका न होइ कि वर्तमान 150 टंका आइ जाइछि। तो से कहि कि मुझे टकरे आपको वर्तमान 1 के जी आलु देपरि ना बर्तमान मुझको हाफ के जी आलु देवी। तो जहाँफल इन्फ्लेशन अर्थ कौन है ना मनी प्राइस वृद्धि पाला आलुर प्राइस कौन है ना 1 के जी आलुर दाम धर 150 टाँचा तो 200 टाँचा हो गला मनी आलु कौन हो गला ना धर 200 टाँचा हो गला 1 के जी रे कौन हो गला ना 1 के जी तेल प्राइस बढ़ी गला आलुर कि सहित आम जो 100 टाँचार भैल्यू थी 100 टाँचार आम 1 के जी रिनस नहीं आसुले से 100 टाँचार भैल्यू कमीगला 100 टाँचार 1 के जी न मिलिक मात्र हाफ के जी मिलला। तो हेल्ले इन्फ्लेशन दुईटा जो अर्थ जे प्राइस कौन हम ना हाइक हम आ मनी कौन हम ना मनी रैल्यू कम। धर देख आग काल जिते आम जिते छोटू से आम पाई कि 10 टकर मूल्य बहुत अधिक था मुझे मानते धर 10 टकर जब 10 टाँचा पकेट मनी मिल जाऊला तो से आम बहुत सारा जिनस खाईलु जमीक आगु मानने टाँगे दीटा गुपचुप भी मिलूला बर्तमान तो 10 टकर 4
ଦେଲା କି ପାଞ୍ଚଟା ଗୁପଚୁପ ମିଳୁଛି ତ ସେଥିପାଇଁ ଧୀରେ ଧୀରେ କ'ଣ ହେଉଛି ମନିର ଭାଲ୍ୟୁଟା ଡିକ୍ରିଜ୍ ହେଇଯାଉଛି ଆଗରୁ 10 ଟଙ୍କାର ମୂଲ୍ୟ ଯେତିକି ଥିଲା ବର୍ତ୍ତମାନ 10 ଟଙ୍କାକୁ କେହି ପଚାରୁ ବି ନାହାନ୍ତି ତ ସେଥିପାଇଁ ମନିର ଭାଲ୍ୟୁ କ'ଣ ହେଉଛି ନା ଇନ୍ଫ୍ଲେସନରେ ଡିକ୍ରିଜ୍ ହେଉଛି ଆଉ ପ୍ରତ୍ୟେକ ଜିନିଷର ପ୍ରାଇସ୍ କ'ଣ ହେଉଛି ନା ସେଗୁଡ଼ାକ ହାଇକ୍ ହେଉଛି ଯେତେବେଳେ ବି ମୁଁ ଇନ୍ଫ୍ଲେସନ କଥା କହୁଛି ଆପଣମାନେ ଗୋଟେ ଜିନିଷକୁ କେବେ ବି କନସିଡର କରିବେନି ଏଇଟା ହେଉଛି ଗ୍ରୁପ୍ ଅଫ୍ କମୋଡିଟିଜ୍ ବା ଗୁଡ୍ସକୁ ନେଇକି ହିଁ ଇନ୍ଫ୍ଲେସନ ରେଟ୍ଟା ବାହାର କରାଯାଇଥାଏ ବୁଝା ପଡ଼ିଲା ତ ଇନ୍ଫ୍ଲେସନ ଇଜ୍ ଡିଫାଇନ୍ଡ ଆଜ୍ ଆଭରେଜ୍ ଚେଞ୍ଜ ଇନ୍ ଦ ପ୍ରାଇସ୍ ଅଫ୍ ବାସ୍କେଟ୍ ଅଫ୍ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଓଭର ଟାଇମ୍ ତାହେଲେ ମୁଁ ଯେଉଁ କହୁଛି କି ଆପଣମାନଙ୍କୁ ଯେ ଇନ୍ଫ୍ଲେସନ କେବେ ବି ଗୋଟେ ଜିନିଷ ଉପରେ ବାହାରିବ ନାହିଁ ଯଦି କେବଳ ଆଳୁ କେଜି ବଢ଼ିଯାଇଛି ଇନ୍ଫ୍ଲେସନ ଏଥିରେ କେବଳ ବାହାରିବ ନାହିଁ ଆଳୁ ପିଆଜ ଟମାଟୋ ସବୁ ଜିନିଷକୁ ମିଶାଇକି ଆମେ କ'ଣ କରିଥାଉ ନା ଇନ୍ଫ୍ଲେସନର ରେଟ୍ଟାକୁ କାଲକୁଲେଟ୍ କରିଥାଉ ତ ଇନ୍ଫ୍ଲେସନ ଇଜ୍ ଡିଫାଇନ୍ଡ ଆଜ୍ ଦ ଆଭରେଜ୍ ଚେଞ୍ଜ ଇନ୍ ଦ ପ୍ରାଇସ୍ ଅଫ୍ ବାସ୍କେଟ୍ ଅଫ୍ ଗୁଡ୍ସ ଅର୍ଥାତ୍ ଧର ମୁଁ ଗୋଟେ ବାସ୍କେଟ୍ ନେଇଛି ବାସ୍କେଟ୍ ପ୍ରଥମ ମୁଁ ଏଇ ବାସ୍କେଟ୍ ଭିତରେ କ'ଣ କରିଛି ନା ଆଳୁ ରଖିଛି ପିଆଜ ରଖିଛି ଟମାଟୋ ରଖିଛି ତା ସହିତ ଗ୍ୟାସ୍ ରଖିଛି ବହୁତ ସାରା ଜିନିଷର ପ୍ରାଇସ୍କୁ ମିଶାଇକି ମୁଁ ଧର ମାନେ ଗୋଟେ କ୍ୱାର୍ଟର୍ ବି ନେଇଛି ଗୋଟେ କ୍ୱାର୍ଟର୍ ମନ୍ଥ ନେଇଛି ମାନେ ଧର ଏପ୍ରିଲ ମେ ଜୁନ୍ ପାଇଁକି ନା ଧର ମୁଁ ଏଠି ଲେଖିଦେଉଛି ଏପ୍ରିଲ ମେ ଜୁନ୍ ପାଇଁକି ନା ମୁଁ ଏଇ ଯେଉଁ ଯେତେକ ସାରା ଜିନିଷ ନେଲି ୟାର ଦାମ୍ ହେଉଛି 100 ଟଙ୍କା କେତେ ନା 100 ଟଙ୍କା କିନ୍ତୁ ତା ପର 3 ମାସରେ ଏଇ ଡିଟୋ ସେମ୍ ଜିନିଷର ଦାମ୍ କ'ଣ ହେଇଛି ନା ବଢ଼ିକି 100 ବଦଳରେ 110 ଟଙ୍କା ହେଇଯାଇଛି ତାହେଲେ ଏଠି ଇନ୍ଫ୍ଲେସନ ରେଟ୍ କେତେ ବଢ଼ିଯାଇଛି ନା 10%ର କ'ଣ ହେଇଛି ନା ଇନ୍ଫ୍ଲେସନ ଦେଖିବାକୁ ମିଳିଛି ବା 10% ଆମର ଇନକ୍ରିଜ୍ ହେଇଛି ଇନ୍ଫ୍ଲେସନରେ ତ ଯେଉଁ ଜିନିଷକୁ ଆମେ 100 ଟଙ୍କାରେ ପ୍ରଥମେ କିଣିପାରୁଥିଲୁ ତାହା ବଢ଼ିକିନା ସବୁ ଜିନିଷ 110 ଟଙ୍କା ହେଇଯାଇଛି ତାହେଲେ 10% କ'ଣ ହେଇଛି ନା ଇନ୍ଫ୍ଲେସନ ରେଟ୍ ବଢ଼ିଛି ଆଉ ଗୋଟେ ବି ମାନେ ଶବ୍ଦ ସେଠି ଆସେ ଯେ ଡି ଇନ୍ଫ୍ଲେସନ କାହାକୁ କୁହାଯାଏ ପରୀକ୍ଷାରେ ବେଳେବେଳେ କ୍ୱେଶ୍ଚିନ୍ ଆସେ ଆଉ ଗୋଟେ ବାସ୍କେଟ୍ ନେବା ଆଉ ଗୋଟେ ବାସ୍କେଟ୍ରେ ଆଉ ଥରେ ଆମେ ଆଉ 3 ମାସର କାଉଣ୍ଟ କରିବା ଧର ଇଏ ଏପ୍ରିଲ ମେ ଜୁନ୍ ଇଏ ଜୁଲାଇ ଅଗଷ୍ଟ ସେପ୍ଟେମ୍ବର ଗଲା ଇଏ ଅକ୍ଟୋବର ନଭେମ୍ବର ଡିସେମ୍ବର ବା ଥାର୍ଡ କ୍ୱାର୍ଟର୍ର ଏଇ ସମୟରେ ଏଇ ଡିଟୋ ସେମ୍ ଜିନିଷର ପ୍ରାଇସ୍ ମୁଁ ଯେତେବେଳେ ମାନେ ଅନ୍ ଆନ୍ ଆଭରେଜ୍ ନେଇଛି ସେତେବେଳେ ପ୍ରାଇସ୍ ହେଇଯାଇଛି କେତେ ନା 105 ଟଙ୍କା ତ ଆପଣମାନଙ୍କୁ ଲାଗୁଥିବ ଯେ କ'ଣ ହେଇଛି ନା ଦାମ୍ରେ କ'ଣ ହେଇଛି ନା କଟୋତି ହେଇଛି ବା ଦାମ୍ ଆମର କ'ଣ ହେଇଛି ନା ଡିକ୍ରିଜ୍ ହେଇଯାଇଛି କିନ୍ତୁ ଆକ୍ଚୁଆଲି ଦାମ୍ କୌଣସି ଡିକ୍ରିଜ୍ ହେଇନାହିଁ ଆମେ ଯେତେବେଳେ ଏପ୍ରିଲ ମେ ଜୁନ୍ରେ ଏଇ ଜିନିଷ ସବୁ କିଣିଥିଲୁ ସେ ସବୁ ଜିନିଷ ଆମକୁ 100 ଟଙ୍କାରେ ମିଳିଯାଇଥିଲା ଏବେ କିନ୍ତୁ 105 ଟଙ୍କାରେ ମିଳୁଛି ଅର୍ଥାତ୍ 5%ର ଇନ୍ଫ୍ଲେସନ ହେଇଛି କିନ୍ତୁ ସେକେଣ୍ଡ କ୍ୱାର୍ଟର ହିସାବରେ ଆମର କ'ଣ ହେଇଛି ନା ଇନ୍ଫ୍ଲେସନ ରେଟ୍ଟା କମିଯାଇଛି ଅର୍ଥାତ୍ ଇନ୍ଫ୍ଲେସନ ହେଇଛି କିନ୍ତୁ ରେଟ୍ ଅଫ୍ ଇନ୍ଫ୍ଲେସନ ବା ଯେଉଁ ଗ୍ରୋ ହେଉଥିଲା ଆମର ଇନ୍ଫ୍ଲେସନରେ ଯେଉଁ ରେଟ୍ରେ ତାର ରେଟ୍ଟା କମିଯାଇଛି ତ ଏଥିରେ ଆମେ ସାଧାରଣତଃ କ୍ୱାର୍ଟର ୱାନ୍କୁ ବେସ୍ ଇୟର ରୂପେ ନେଲୁ ବେସ୍ ଇୟର ରୂପରେ ନେଲାରୁ ଆମକୁ ଜଣାପଡ଼ିଲା ଯେ ଏଥିରେ କ'ଣ ହେଇଛି ନା ଇନ୍ଫ୍ଲେସନ ହେଇଛି ଯଦି ଆମେ ଆକୁ ବେସ୍ ଇୟର ଭାବରେ ନେଇଥାନ୍ତୁ ତାହେଲେ ଏଠି ଇନ୍ଫ୍ଲେସନ ହେଇନାହିଁ ଏଠି ଆମର କ'ଣ ହେଇଛି ନା ଡିଫ୍ଲେସନ ହେଇଛି ଏଇଟା ମୁଁ କିନ୍ତୁ ଯେଉଁଟା କହୁଛି ସେଇଟା ହେଉଛି ଡି ଇନ୍ଫ୍ଲେସନ କଥା କହୁଛି ମୁଁ ଡିଫ୍ଲେସନ କଥା କହୁନି ମୁଁ ଡି ଇନ୍ଫ୍ଲେସନ କଥା କହୁଛି ତ ଡି ଇନ୍ଫ୍ଲେସନରେ କ'ଣ ହେଉଥାଏ ନା ଡି ଇନ୍ଫ୍ଲେସନରେ ଯେଉଁ ଇନ୍ଫ୍ଲେସନ ହେଇଥାଏ କିନ୍ତୁ ଇନ୍ଫ୍ଲେସନର ଯେଉଁ ରେଟ୍ଟା ଥାଏ ବା ଯେଉଁ ରେଟ୍ରେ ଇନ୍ଫ୍ଲେସନ ବଢ଼ୁଥାଏ ସେ ରେଟ୍ଟା କ'ଣ ହେଇଥାଏ ନା ଡାଉନ୍ ହେଇଯାଇଥାଏ ଡି ଇନ୍ଫ୍ଲେସନରେ ବୁଝା ପଡ଼ିଲା ତ ଆମର 100 ବଦଳରେ 105 ଟଙ୍କାରେ ଜିନିଷ ମିଳୁଛି ଅର୍ଥାତ୍ ଇନ୍ଫ୍ଲେସନ ହେଇଛି କିନ୍ତୁ ଇନ୍ଫ୍ଲେସନ ଆମର ଯେଉଁ ରେଟ୍ରେ ହେଉଥିଲା 10% ରେଟ୍ରେ ସେଇଟା କମିକି ଆମର 5% ରେଟ୍ରେ ଇନ୍ଫ୍ଲେସନ ହେଇଛି ତାପରେ ଡ୍ରପ୍ ଇନ୍ ଦ ପର୍ଚେସିଂ ପାୱାର ଅଫ୍ ଏ କଣ୍ଟ୍ରିଜ୍ କରେନ୍ସି ୟୁନିଟ୍ ଅର୍ଥାତ୍ ମୁଁ ଯେଉଁ ଆଗରୁ କହିଲି ଯେ ଆମେ 100 ଟଙ୍କାରେ କ'ଣ କରୁଥିଲୁ ନା ଗୋଟେ ବହୁତ ଆଳୁ କେଜିଏ କିଣିକି ଆଣୁଥିଲୁ ସେହି 100 ଟଙ୍କାରେ ଆଉ କେଜିଏ ଆଳୁ ମିଳୁନାହିଁ ସେଥିରେ ଆମକୁ କେତେ ମିଳୁଛି ନା 1/2 କେଜିରେ ମିଳୁଛି ଧର ଆଉ ଗୋଟେ ଏକ୍ସାମ୍ପଲ୍ ନେବା ଧର ଆଗରୁ ମାନେ 40 ଟଙ୍କାରେ ଗୋଟେ କ'ଣ କରୁଥିଲେ ନା କ୍ଷୀର ପ୍ୟାକେଟ୍ଟା ଆମେ ଆଣୁଥିଲେ କିନ୍ତୁ ଆ ପର ବର୍ଷ କ'ଣ ହେଉଛି ନା 40 ଟଙ୍କା ବଦଳରେ 50 ଟଙ୍କାରେ ଗୋଟେ କ୍ଷୀର ପ୍ୟାକେଟ୍ ମିଳୁଛି ଅର୍ଥାତ୍ ଯେଉଁ 40 ଟଙ୍କା ଗୋଟେ ଲିଟର କ୍ଷୀର ଯେଉଁ 40 ଟଙ୍କାରେ ଆମକୁ ଗୋଟେ ଲିଟର କ୍ଷୀର ମିଳୁଥିଲା ସେଇ 40 ଟଙ୍କାରେ ବର୍ତ୍ତମାନ ଆମକୁ 800 ମିଲିଲିଟରର ହିଁ କ୍ଷୀର ମିଳୁଛି ତାହେଲେ ଆମର ଯେଉଁ ପର୍ଚେସିଂ ପାୱାର ଅଛି ଯେଉଁ 40 ଟଙ୍କାରେ ଆମେ ଯେତେ ପରିମାଣରେ ପର୍ଚେସ୍ କରିପାରୁଥିଲେ ତାର ପର୍ଚେସିଂ ପାୱାରରେ କ'ଣ ହେଇଛି ନା ଡ୍ରପ୍ ହେଇଛି 40 ଟଙ୍କାରେ ବର୍ତ୍ତମାନ ଆମେ ମାତ୍ର
800 ml ର ଜିନିଷ ହିଁ କିଣିପାରୁଛେ ଆଉ ଅଧିକ ତାଠୁ କିଣିପାରୁ ନାହିଁ। ବୁଝାପଡ଼ିଲା? ତାହେଲେ ଇନ୍ଫ୍ଲେସନ୍ ର ମେନ୍ କାରଣ ଗୁଡ଼ିକ କ'ଣ? ମେନ୍ କାରଣ ହେଉଛି ଇନକ୍ରିଜ୍ ଇନ୍ ଲିକ୍ୱିଡିଟି। ଲିକ୍ୱିଡିଟି ତାକୁ କୁହାଯାଏ ଯାହାକୁ ଦେଇକି ଆମେ ସାଙ୍ଗେ ସାଙ୍ଗେ ତା ବଦଳରେ କିଛି ଜିନିଷ ଆଣିପାରୁ, ଯେମିତିକି କ୍ୟାସ୍। ସାଧାରଣତଃ ଆମେ କ୍ୟାସ୍ ଦେଇକି ସାଙ୍ଗେ ସାଙ୍ଗେ ତା ପ୍ରତିବଦଳରେ କିଛି ଜିନିଷ ଆମେ ନେଇ ଆସିଥାଉ। ଯେତେବେଳେ ଧର ଏକ୍ଜାମ୍ପଲ୍ ଦେଉଛି, ଆପଣ ଗୋଟେ ଦୋକାନକୁ ଯାଉଛନ୍ତି, ସେ ଦୋକାନରେ ଆପଣ କ'ଣ କଲେ ନା ଦୁଇ ଜଣ ବ୍ୟକ୍ତି ଯାଇଛନ୍ତି, ଜଣେ ବ୍ୟକ୍ତି କ୍ୟାସ୍ ଦେଉଛି ଆଉ ଜଣେ କହୁଛି କି ମୁଁ ସେଠି ପେଟିଏମ୍ରେ ଫୋନ୍ ପେରେ କିଛି ପଇସା ଟ୍ରାନ୍ସଫର୍ କରିବି। ତ ଦୋକାନୀ ସେଠି କାହାକୁ ବେଶୀ ଭାଲ୍ୟୁ ଦେବ? ଯିଏ କ୍ୟାସ୍ ରଖିଛି। ତ କ୍ୟାସ୍ର ଲିକ୍ୱିଡିଟି କ'ଣ ନା ଅଧିକ, ଆପଣଙ୍କୁ କ୍ୟାସ୍ ବଦଳରେ କିଛି ଜିନିଷ ଆପଣଙ୍କୁ ଦୋକାନୀ ଠାରୁ ମିଳି ବି ଯାଉଛି। ତ କ୍ୟାସ୍ର ଲିକ୍ୱିଡିଟି ଅଧିକ ଥାଏ। ତ କ୍ୟାସ୍ ଯେତେବେଳେ ଆମର ମାର୍କେଟରେ କ'ଣ ହେଇଯାଇଥାଏ ନା, କ୍ୟାସ୍ର ପରିମାଣ କ'ଣ ହେଇଯାଇଥାଏ, ବଢ଼ିଯାଇଥାଏ, ସେ ସମୟରେ ଆମର କ'ଣ ହେଇଥାଏ ନା, ଇନ୍ଫ୍ଲେସନ୍ର ପରିସ୍ଥିତି ସୃଷ୍ଟି ହେଇଥାଏ। କ୍ୟାସ୍ର ବଢ଼ିଯିବା ଅର୍ଥ, ଧର ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଯଦି ମନି ଆଉ ବ୍ୟାଙ୍କିଂ ଚାପ୍ଟର ପଢ଼ିଥିବେ, ତାହେଲେ ସେଥିରେ ଆପଣ କିଛିଟା ୱାର୍ଡ ସହିତ ମାନେ ଫ୍ୟାମିଲିଆର ଥିବେ, ଯେମିତିକି ରେପୋ ରେଟ୍ ହଉ, ରିଭର୍ସ ରେପୋ ରେଟ୍ ହଉ, କି MSF ହଉ, କି ବ୍ୟାଙ୍କ ରେଟ୍ ହଉ, ଏସବୁ ୱାର୍ଡ ସହିତ ଆପଣ ଫ୍ୟାମିଲିଆର ଥିବେ। ଯଦି ଆପଣ ମନି ବ୍ୟାଙ୍କିଂ ଚାପ୍ଟର ପଢ଼ିଥିବେ, ତାହେଲେ ରେପୋ ରେଟ୍ କାହାକୁ କୁହାଯାଏ ନା, ଯେଉଁ ରେଟ୍ରେ ଆମର RBI କ'ଣ କରିଥାଏ ନା, ଆପଣ ଜାଣିଥିବେ RBI ଆମର ସେଣ୍ଟ୍ରାଲ ବ୍ୟାଙ୍କ। ଯଦି ଆପଣ ବ୍ୟାଙ୍କିଂ ଚାପ୍ଟର ପଢ଼ିଦେବେ, ତାହେଲେ RBI ଆମର ସେଣ୍ଟ୍ରାଲ ବ୍ୟାଙ୍କ, ଯିଏକି ଯାହାର ଅଣ୍ଡରରେ ଅଲଗା ସବୁ ବ୍ୟାଙ୍କ ରହିଛନ୍ତି, ଯେମିତିକି SBI ହଉ, ଆମର HDFC ହଉ, ଆମର ଆକ୍ସିସ୍ ବ୍ୟାଙ୍କ ହଉ, ଆମର ICICI ବ୍ୟାଙ୍କ ହଉ, ଏସବୁ ବ୍ୟାଙ୍କ ଆମର କାହା ଅଣ୍ଡରରେ ଅଛନ୍ତି, RBI ଅଣ୍ଡରରେ ଅଛନ୍ତି। ତ ରେପୋ ରେଟ୍ କ'ଣ ନା, ଯେଉଁ ରେଟ୍ରେ ବା ଯେଉଁ ଇଣ୍ଟରେଷ୍ଟ ରେଟ୍ରେ RBI କ'ଣ କରିଥାଏ ନା, ଏହିସବୁ ବ୍ୟାଙ୍କମାନଙ୍କୁ ଲୋନ୍ ଦେଇଥାଏ। ଧର ଭାବନ୍ତୁ, ଏହିସବୁ ବ୍ୟାଙ୍କମାନେ କେମିତି ଲୋନ୍ ଆଣିଥାନ୍ତି ନା, ଧର ରେପୋ ରେଟ୍ରେ ହେଉଛି ଆମର 2-14 ଦିନ ପର୍ଯ୍ୟନ୍ତ ବ୍ୟାଙ୍କମାନେ ପଇସା ଆଣିଥାନ୍ତି ରେପୋ ରେଟ୍ରେ। MSFରେ ଗୋଟେ ଦିନ ପାଇଁକିନା ବ୍ୟାଙ୍କମାନେ ପଇସା ଆଣିଥାନ୍ତି, ଆଉ ବ୍ୟାଙ୍କ ରେଟ୍ରେ ଅଧିକ ଦିନ ପାଇଁ, 14-15 ଦିନ ପର୍ଯ୍ୟନ୍ତ ଯଦି ବ୍ୟାଙ୍କମାନେ ପଇସା ଲୋନ୍ ଆଣନ୍ତି RBI ପାଖରୁ, ତାହେଲେ ବ୍ୟାଙ୍କ ରେଟ୍ରେ ଆଣିଥାନ୍ତି। ତାହେଲେ ଧର 31 ଜାନୁଆରୀର କଥା ନିଅନ୍ତୁ, 31 ଜାନୁଆରୀ ଦିନ ବ୍ୟାଙ୍କମାନଙ୍କରୁ ବହୁତ ପଇସା ଲୋକମାନେ ଉଠେଇକି କ'ଣ କରନ୍ତି ନା, ସରି 31 ଜାନୁଆରୀ କହୁଛି, 31 ଡିସେମ୍ବରରେ ଲୋକମାନେ ସେଲିବ୍ରେସନ୍ କରିବା ପାଇଁ ବ୍ୟାଙ୍କରୁ ବହୁତ ପରିମାଣରେ ପଇସା ଉଠେଇଥାନ୍ତି। ତ ଏଇ ଦିନ ବ୍ୟାଙ୍କରେ କ'ଣ ହୁଏ ନା, ପଇସାର ସର୍ଟେଜ୍ ପଡ଼ିଯାଇଥାଏ। ତ ବ୍ୟାଙ୍କ ସେଥିପାଇଁ କ'ଣ କରିଥାଏ ନା, RBI ପାଖରୁ କିଛିଟା ଲୋନ୍ ଆଣିଥାଏ। ଯେହେତୁ ଗୋଟେ ଦିନ ପାଇଁକିନା ଆଣିଥାଏ, ସେଥିପାଇଁ MSF ମାଧ୍ୟମରେ ଲୋନ୍ ଆଣିଥାଏ। କିନ୍ତୁ ଯଦି ବ୍ୟାଙ୍କ 2-14 ଦିନ ପର୍ଯ୍ୟନ୍ତ ଲୋନ୍ ଆଣୁଛି, ଧର ଦଶହରା ଟାଇମ୍ରେ ଲୋକମାନେ ବହୁତ ପଇସା ଖର୍ଚ୍ଚ କରିବେ, ସେଥିପାଇଁ ବ୍ୟାଙ୍କରୁ କ'ଣ କରିଥାନ୍ତି ନା, ପଇସା ଉଠେଇଥାନ୍ତି। ତ ଏଇ ବ୍ୟାଙ୍କମାନେ ତାଙ୍କର ସେ ମାନେ କଷ୍ଟମରମାନଙ୍କୁ ପଇସା ଦେବା ପାଇଁ ଏମାନେ କ'ଣ କରିଥାନ୍ତି ନା, RBI ପାଖରୁ ରେପୋ ରେଟ୍ ହିସାବରେ କ'ଣ କରିଥାନ୍ତି ନା, ପଇସା ଆଣିଥାନ୍ତି, ଲୋନ୍ ଆଣିଥାନ୍ତି। ତାହେଲେ ରେପୋ ରେଟ୍ କ'ଣ ନା, ଯେଉଁ ଇଣ୍ଟରେଷ୍ଟ ରେଟ୍ରେ ଏହିସବୁ କମର୍ସିଆଲ ବ୍ୟାଙ୍କ ମାନେ RBI ପାଖରୁ ଆଣିଥାନ୍ତି ଲୋନ୍, ଯେଉଁ ଇଣ୍ଟରେଷ୍ଟ ରେଟ୍, ତାକୁ ହିଁ ଆମେ କହିଥାଉ ରେପୋ ରେଟ୍। ବର୍ତ୍ତମାନ ରେପୋ ରେଟ୍ ଆମର 5.something basis point ଅଛି ରେପୋ ରେଟ୍। ତାହେଲେ ଏଇ ରେପୋ ରେଟ୍ RBI ଯଦି RBI କ'ଣ କରିବ ନା, ଏଇ ରେପୋ ରେଟ୍ଟାକୁ ଆମର କମେଇ ଦେବ। ଧର ବର୍ତ୍ତମାନ 5 point ଅଛି, ଧର ଭାବନ୍ତୁ ବର୍ତ୍ତମାନ 6.6%ରେ ଆମର ଏହିସବୁ ବ୍ୟାଙ୍କ ମାନେ କ'ଣ କରୁଛନ୍ତି ନା, RBI ପାଖରୁ ଆମର ଆଣୁଛନ୍ତି ଲୋନ୍ ଆଣୁଛନ୍ତି। ତ ଯେହେତୁ ସେମାନେ 6%ରେ ଆଣୁଛନ୍ତି, ଯେତେବେଳେ ଆମେ ଯାଉଛୁ ତାଙ୍କ ପାଖରୁ ଆଣିବା ପାଇଁକି ନା କ'ଣ, ମୁଁ ଆଉ ଗୋଟେ ଭଲ ସେ ଡାଇଗ୍ରାମ ବନେଇ ଦେଉଛି, ଯାହାଫଳରେ ଆପଣଙ୍କୁ ବୁଝିବାକୁ ଇଜି ହେବ। ଉପରେ ରହିଲା RBI, ଏଠି ରହିଲା ଆମର ସବୁ କମର୍ସିଆଲ ବ୍ୟାଙ୍କ, ଧର HDFC ହଉ, ଆମର SBI ହଉ, ଆମର ଆକ୍ସିସ୍ ବ୍ୟାଙ୍କ ହଉ, ICICI ବ୍ୟାଙ୍କ ହଉ। ତ ଏସବୁ ଆମର କମର୍ସିଆଲ ବ୍ୟାଙ୍କ। ଆମେ ଯେଉଁ ସାଧାରଣ ଜନତାମାନେ ଯାଇଥାଉ ଏମାନଙ୍କ ପାଖରୁ ହିଁ କ'ଣ କରିବାକୁ ନା, ଲୋନ୍ ଆଣିବାକୁ। କିନ୍ତୁ ଏମାନେ କ'ଣ କରିଥାନ୍ତି ନା, ନିଜର ପଇସାର ସର୍ଟେଜ୍କୁ ପୂରଣ କରିବା ପାଇଁକି RBI ପାଖରୁ ଲୋନ୍ ଆଣିଥାନ୍ତି। ତ
साधारण जनता के भी जाई परिवनी आरबीआई पाखु डायरेक्ट आरबीआई पाखरे जाके निजर कोनोसी अकाउंट खोली परिवनी कि सेठु आरबीआई पाखरु कोनोसी लोन आनी परिवनी तो मझीरे मीडिएटर काम किए करथांती ना एई सब कमर्शियल बैंक माने एमाने कोन करथांती ना आरबीआई पाखरु कोन करथांती ना रेपो रेट माध्यम रे बा रेपो रेट रे जते इंटरेस्ट रेट थाए से ताकु देई किना से माने आनी थांती आरबीआई पाखरु पैसा और से ही पैसा को से माने कोन करथांती ना ए लोक मानन को प्रदान करथांती धर आरबीआई पाखरु से यही बैंक मैंने 6% इंटरेस्ट रेट रे लोन आनुचंदी तो जदि से 6% इंटरेस्ट रेट रे लोन आनुचंदी ताले आमको ता 4% इंटरेस्ट रेट रे देबेनी कारण से मानकर लॉस हे जीवो तो से माने आमटु कोन करथांदी ना 10% इंटरेस्ट रेट रे लोन देथांदी आम मानको धर राम गोटे व्यक्ति से कोन करूची ना घर तयारी करबा पई कि ना जाईची एसबीआई पाखरु लोन आनिया पई तो एसबीआई पाखरु से ता लोन आनिबो ता सी केते परसेंट रे आनिबो ना 10% इंटरेस्ट रेट रे लोन आनिबो कारण एसबीआई आरबीआई पाखरु 6% इंटरेस्ट रेट रे लोन आनिची तो जदी आमर आरबीआई कोन करूची ना 6% को डिक्रीज करी कि 4% करी दोउची ताहाले आमर लोन आमको कोन मिलिबो सस्ता रे मिलिबो रामको सेठी वर्तमान लोन 10% रे न मिलि कि 8% रे मिलिबो तो राम सेठी जाय कि सांग सांग कोन करबो ना लोन अप्लाई कर देबो तो राम भोलिया बहुत सारा व्यक्ति 10% इंटरेस्ट रेट बदल जेते 8% इंटरेस्ट रेट रे बैंक पैसा दोउची सेते बहुत सारा व्यक्ति जाय कि लोन अप्लाई करिवे तो बहुत सारा व्यक्ति जेते लोन अप्लाई करिवे लोक मानको पाखु को कोन हबो ना लिक्विडिटी बा कैश पैसा अधिक परिमाण रे पळे आसीबो बुझा पडिला अर्थात धर मु वर्तमान गल्ले बैंक को बैंक रु बहुत माने पैसा उठे कि आनिली लाखे टंका तो मो पॉकेट रे वर्तमान लाखे टंका अछि तो मु वर्तमान कोन हेजिबी रिच पर्सन हेजिबी तो मु वर्तमान गल्ली गोटे सेव दुकान को सेव दुकान को कहली कि गोटे किलो सेव कौन करना मो पाई पैक कर दे तो से कहला कि सेवर दाम वर्तमान अच्छे के 100 टंका अच्छे तो मुझे कहली तू 110 टंका ने 120 टंका ने मो पाखर एक्स्ट्रा 20 टंका ने मत से गोटे के जी भल पूरा एकदम पैक करना दब बहुत दिन रिठा भी लगुव तो सेठी सेव वाला कौन भाविला ना ता सेव रो डिमांड अधिक हो जाउची सेठी पई से सेव रो दाम माने अधिक बिक्री होउची से सेठी पई 100 टका बदल रे से कौन करूची ना से लोकटी 120 टका दबा को राजी अछि ताले से तार सेवर दाम को कोन करूची ना 100 टका रु इनक्रीज करिकि ना पुनी 120 कर दोउची जहा फल रे 20 टका रे इन्फ्लेशन एठी हेला कि नै तो बुझी पाइले केमिति इन्फ्लेशन हमर बैंक मॉनेटरी पॉलिसी सहित रिलेटेड बुझी पारिले कि नै तो 100 टका बदल से 120 कर दोउची जहा फल रे 20 टका रे हमर इन्फ्लेशन हे जाउची तो जदि लोकटी पाखरे लोकटी जाई थांता एसबीआई को 8% बदल रे ताको 12% इंटरेस्ट रेट रे लोन दियै एसबीआई ताले से जमा आनी न थांता आउ ता पाखरे जदि पैसा रही न थांता से 100 टका बदल रे 100 टका दबा को भी कुंथु कुंथु आइ थांता पर कहि थांता कि 90 टका ने दुकानिए तो कहि थांती हो 90 टका रे कौन कर ना सेव नहीं कि पड़ा जहाँ फल 100 टका बदल तार 90 टका जिनस कि इन्फ्लेशन आपको देखा मिले ही ना तो रेपो रेट बहुत परिमाण रे कौन करी थाए ना आरबीआई ताकु यूज करी थाए माने इन्फ्लेशन को कम करिबा पई कि ना बुझा पड़ा तो एथरो आपण माने गोटे प्रकार रो जिंस बुझी पारथबे जदी गोटे जिंस रो डिमांड बढ़ी जाउची ताहाले सेथिरे कोन होची ना इन्फ्लेशन देखिया को मिलुची जत आउ गोटे धर एग्जांपल आपण को दोउची गोटे जिंस बुझेबा पई कि ना जे आउ गोटे कजेस होउची कोन डिमांड आउ गोटे कजेस होउची इन्फ्लेशन न कोन ना धर आपण समस्त पाखरे अच्छी समस्ते माने कौन है ना देश डेवलप करुच्ची जहाँफल आपण समस्त को जॉब मिली जाउची जॉब मिलवा फल समस्ते एम्प्लॉयड हवा फल समस्त पाखु को पैसा आसुची आ समस्ते चाहूँचंती कि आम लग्जरी लाइफ गोटे मेंटेन करिबु तो से ही समय आपण 5 जन व्यक्ति जाइचंती कौन ना मार्केट को से कौन चाहिए ना बादाम खाइबाक चाहिए तो गोटे व्यक्ति बसीची बुढ़ाटी जे कि बादाम बिक्री करुची ता पाखरे मात्र 1 kg रो बादाम अच्छे आ व्यक्ति अच्छा 5 जन तो समस्त को दरकार वर्तमान कौन ना बादाम तो जेहेतु सप्लाय कम अच्छी 1 kg हूँ कम अच्छी से बुढ़ाटी पाखे सप्लाय कम अच्छी किंतु डिमांड ये जो 5 जन व्यक्ति अच्छा से मानकर डिमांड अधिक अच्छी तो सप्लाय जेहेतु कम अच्छी डिमांड अधिक अच्छी से 1 kg बादाम दाम आगुरु जोटा कि 50 टका से बुढ़ा देखिकिना देखला कि 5 जन व्यक्ति को कौन दरकार ना बादाम दरकार मो पाखे मात्र अच्छी 1 kg बादाम आउ ये कहा पाखे भी बादाम नाई
ସେ କ'ଣ କଲା ନା 50 ଟଙ୍କା ବଦଳରେ ସେଠି ତାର ଦାମକୁ କ'ଣ କରିଦେଲା ନା ବଢ଼େଇକି 60 ଟଙ୍କା କରିଦେଲା। ତ ଏ 5 ଜଣଙ୍କ ଭିତରୁ ଯାହା ପାଖରେ 60 ଟଙ୍କା ଥିବ ସିଏ ତାର କ'ଣ କରିବ ନା 1 କେଜି ବାଦାମ ନେଇକି ଯିବ। ତାହେଲେ ଗୋଟେ ଜିନିଷର ଯେତେବେଳେ ଡିମାଣ୍ଡଟି ବଢ଼ୁଛି ତାହେଲେ ସିଏ କ'ଣ କରୁଛି ନା ଆମର ଇନଫ୍ଲେସନର ରେଟ୍କୁ ପୁଲ୍ କରୁଛି। ସେଥିପାଇଁ ଆମେ ସାଧାରଣତଃ ଡିମାଣ୍ଡ ଯେଉଁ ଆଉ ଗୋଟେ କାରଣ ଯିଏକି ଇନଫ୍ଲେସନକୁ ବଢ଼େଇବାରେ ସାହାଯ୍ୟ କରିଥାଏ ଯାହାକୁ ଆମେ କହିଥାଉ ଡିମାଣ୍ଡ ପୁଲ୍ ଇନଫ୍ଲେସନ। କ'ଣ କହିଥାଉ ନା ଡିମାଣ୍ଡ ପୁଲ୍ ଇନଫ୍ଲେସନ। ଯେମିତିକି ଆପଣମାନେ ଦେଖିଥିବେ ଯେତେବେଳେ ବାହାଘରର ସିଜିନ୍ ଆସେ ସେ ସମୟରେ ଡିଜେର କ'ଣ ହେଇଥାଏ ନା ଡିମାଣ୍ଡଟା ଅଧିକ ବଢ଼ିଯାଇଥାଏ। ଡିମାଣ୍ଡ ଅଧିକ ବଢ଼ିଯିବା ଫଳରେ କ'ଣ ହୁଏ ନା ତା ପ୍ରାଇସ୍ ବି ବଢ଼ିଯାଇଥାଏ ଯାହାଫଳରେ ଡିମାଣ୍ଡ ଫୁଲ୍ ଇନଫ୍ଲେସନ୍ ହେଇଯାଇଥାଏ ଡିଜେରେ। ବୁଝା ପଡ଼ିଲା ତା ଡିମାଣ୍ଡ ଫୁଲ୍ ଇନଫ୍ଲେସନ୍ ଆପଣ ବୁଝିପାରିଲେ। ତାହେଲେ କଜେସ୍ ଭିତରୁ ଆଉ ଗୋଟେ କଜେସ୍ ଥିଲା ଆମର କ'ଣ ନା ଡିମାଣ୍ଡ। ଗୋଟେ କଜେସ୍ ଆମର ଯଦି କ୍ୟାସ୍ ପଇସା ଅଧିକ ବଢ଼ିଯାଉଛି ମାର୍କେଟରେ ତାହେଲେ ବି ସେଇଟା ବି ଗୋଟେ ପ୍ରକାରର କାରଣ ଆମର ଇନଫ୍ଲେସନ୍ ବଢ଼େଇବା ପାଇଁ ଯେଉଁଟାକି ମୁଁ ବର୍ତ୍ତମାନ ଆପଣଙ୍କୁ ଏହା ମାଧ୍ୟମରେ କହିଲି। ଆଉ ଗୋଟେ ହେଉଛି ଆମର ଡିମାଣ୍ଡ ଯଦି ବଢ଼ିଯାଉଛି ଆଉ ଗୋଟେ ହେଉଛି କଷ୍ଟ ଏକ୍ସଟର୍ନାଲ୍ ଫ୍ୟାକ୍ଟରର କଷ୍ଟ ଯଦି ବଢ଼ିଯାଉଛି। ଧର ଆପଣ ବ୍ରେଡ୍ ତିଆରି କରୁଛନ୍ତି ବ୍ରେଡ୍ରେ ଯେଉଁ ସବୁ ୱାର୍କର ମାନେ କାମ କରୁଛନ୍ତି ସେ ୱାର୍କରମାନଙ୍କ ପଇସା ବ୍ରେଡ୍ ପାଇଁ ଗହମ ସବୁକୁ ମିଶେଇକି ବ୍ରେଡ୍ର ଦାମ ଆପଣ 10 ଟଙ୍କା ରଖିଛନ୍ତି କିନ୍ତୁ ୱାର୍କର ମାନେ ସେଠି ଆନ୍ଦୋଳନ କରିକି ତାଙ୍କର ପଇସାକୁ କ'ଣ କରିଛନ୍ତି ନା ବଢ଼େଇ ଦେଇଛନ୍ତି। ପଇସା ବଢ଼େଇବା ପଇସା ଯେତେବେଳେ ସେମାନେ ବଢ଼େଇ ଦେଲେ ଆପଣ ତ ଚାହିଁବେନି କି ଆପଣଙ୍କର ବ୍ରେଡ୍ ଆପଣ ସେହି ସମୟରେ ବି 10 ଟଙ୍କାରେ ବିକ୍ରି କରିବେ କାରଣ ଆପଣଙ୍କର ସେଠି କ'ଣ ହେବ ଲସ୍ ହେଇଯିବ। କାରଣ ଯେଉଁମାନେ ଆଗରୁ 100 ଟଙ୍କା ୱେଜ୍ ରେଟ୍ରେ କାମ କରୁଥିଲେ ସେମାନଙ୍କର ବର୍ତ୍ତମାନ 1000 ଟଙ୍କା ହେଇଯାଇଛି। 1000 ଟଙ୍କା ହେଇଯିବା ଫଳରେ ସେମାନେ ଆପଣଙ୍କୁ ଅଧିକ ପଇସା ଦେବାକୁ ପଡ଼ୁଛି। ଆପଣଙ୍କର ଯେଉଁ ରହିଛି ଆପଣ ବ୍ରେଡ୍ ତିଆରି କରିବା ପାଇଁକି ନା ଯେଉଁ ପଇସାଟା ଆଗରୁ ଖର୍ଚ୍ଚ ହେଉଥିଲା ଧର ତମର ପଇସା ଖର୍ଚ୍ଚ ହେଉଥିଲା ଆଗରୁ 10,000 ଟଙ୍କା ବ୍ରେଡ୍ ତିଆରି କରିବାରେ ସେ 10,000 ବଦଳରେ ବର୍ତ୍ତମାନ 50,000 ଟଙ୍କା ଖର୍ଚ୍ଚ ହେଉଛି। ତ ଏଇ 50,000ଟା ଆପଣ ଯେଉଁ 40,000 ଏକ୍ସଟ୍ରା ଆପଣଙ୍କର ଖର୍ଚ୍ଚ ହେଉଛି ସେ 40,000 ଆପଣ ଆପଣଙ୍କ କଷ୍ଟମରଙ୍କ ପାଖରୁ ହିଁ ଆଦାୟ କରିବେ ନା କି ଆପଣ ଲସ୍ କରିବେ। ଆପଣ କ'ଣ କରିବେ ନା 10 ଟଙ୍କାର ବ୍ରେଡ୍ର ଦାମ 10 ଟଙ୍କା ବ୍ରେଡ୍ ଦାମକୁ ବଢ଼େଇକିନା ସେଠି କ'ଣ କରିବେ ନା 15 ଟଙ୍କା କରିଦେବେ। ତାହେଲେ ଏଠି ଇନଫ୍ଲେସନ୍ ଦେଖାଲା କି ନାହିଁ। ତ ଏଠି ଯେଉଁ ଇନଫ୍ଲେସନ୍ଟା ଦେଖାଗଲା ଏଇ ଇନଫ୍ଲେସନ୍ଟା ଯେଉଁ ଏକ୍ସଟର୍ନାଲ୍ ଫ୍ୟାକ୍ଟର ଆମର ରହିଛି ଯେମିତିକି ଧର ଲେବର ମାନେ ତାଙ୍କର କ'ଣ କଲେ ନା 100 ଟଙ୍କାର ମଜୁରୀକୁ ବଢ଼େଇକି 1000 ଟଙ୍କା କରାଇଦେଲେ ଏଇଟା ହେଉଛି ଗୋଟେ ଏକ୍ସଟର୍ନାଲ୍ ଫ୍ୟାକ୍ଟର। କି ଧର ଗହମର ଦାମ ବଢ଼ିଗଲା ଗହମ ଆମର ଏକ୍ସଟର୍ନାଲ୍ ଫ୍ୟାକ୍ଟର ଯଦି ଏମାନଙ୍କର କଷ୍ଟରେ ଇନକ୍ରିଜ୍ ହେଉଛି ତାହେଲେ ବ୍ରେଡ୍ର ବି ଦାମରେ ଇନକ୍ରିଜ୍ ହେଉଛି। ତ ସେଥିପାଇଁ ଆମର ଆକୁ ଆମେ କହିଥାଉ କ'ଣ ନା କଷ୍ଟ ପୁଶ୍ ଇନଫ୍ଲେସନ୍। ତ ଦୁଇଟା ପ୍ରକାରର ଇନଫ୍ଲେସନ୍ ଥାଏ ଗୋଟେ ହେଉଛି ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ ଗୋଟେ ଥାଏ କଷ୍ଟ ପୁଶ୍ ଇନଫ୍ଲେସନ୍। ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ କେତେବେଳେ ହୁଏ ନା ଯେତେବେଳେ ଡିମାଣ୍ଡରେ ବୃଦ୍ଧି ଘଟେ ସେତେବେଳେ ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ ହୁଏ। କଷ୍ଟ ପୁଶ୍ ଇନଫ୍ଲେସନ୍ କେତେବେଳେ ହୁଏ ନା ଯେତେବେଳେ ଏକ୍ସଟର୍ନାଲ୍ ଫ୍ୟାକ୍ଟରରେ ମାନେ ଇନକ୍ରିଜ୍ ହୁଏ ବା ଏକ୍ସଟର୍ନାଲ୍ ଫ୍ୟାକ୍ଟରର ପ୍ରାଇସ୍ ଗୁଡ଼ାକ ଇନକ୍ରିଜ୍ ହୁଏ ତାହେଲେ ସେତେବେଳେ ଆମର କଷ୍ଟ ପୁଶ୍ ଇନଫ୍ଲେସନ୍ ଦେଖିବାକୁ ମିଳିଥାଏ। ଧର ଦେଖନ୍ତୁ ଯେତେବେଳେ ଆମର ଆଳୁ କି ପିଆଜର ଦାମ ଅଧିକ ହେଇଯାଉଛି ସେତେବେଳେ ଗୁପଚୁପର କ'ଣ ହେଉଛି ନା 10 ଟଙ୍କାରେ 4 ଆଗରୁ 6 ଦେଉଥିଲେ ବର୍ତ୍ତମାନ 4 ଦେଉଛି ତାହେଲେ କ'ଣ ହେଉଛି ଇନଫ୍ଲେସନ୍ ଦେଖିବାକୁ ମିଳୁଛି। ତ ଗୋଟେ ଦେଶ ପାଇଁକି କଷ୍ଟ ପୁଶ୍ ଇନଫ୍ଲେସନ୍